ବିନେଶ ଫୋଗଟଙ୍କୁ ସମ୍ମାନିତ କରିବେ ହରିୟାଣା ସରକାର। ଅଲିମ୍ପିକରୁ ଖାଲି ହାତରେ ଫେରୁଛନ୍ତି ବିନେଶ ଫୋଗଟ। ଧାର୍ଯ୍ୟ ଓଜନଠାରୁ 100 ଗ୍ରାମ ଅଧିକ ହେବାରୁ ଫାଇନାଲ ଖେଳ ପାଇଁ ଅଯୋଗ୍ୟ ହୋଇଥିଲେ ସେ। ଠିକ ଫାଇନାଲର ଦିନକ ପୂର୍ବରୁ ରୌପ୍ୟ ପଦକ ବିଜେତା ସାଜିଥିଲେ। ମାତ୍ର ଏବେ ରୌପ୍ୟ ମଧ୍ୟ ତାଙ୍କୁ ଆଉ ମିଳିବ ନାହିଁ। ସେପଟେ ଓଜନ କମାଇବାକୁ ସାରା ରାତି ପରିଶ୍ରମ କରି ଫୋଗଟଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଥିଲା। ଭାରତୀୟ ଅଲିମ୍ପିକ କମିଟିର ଆବେଦନ ସତ୍ତ୍ୱେ କିଛି ଫଳ ମିଳିନଥିଲା। ଏପଟେ ଫୋଗଟଙ୍କ ମନରେ ସାହସ ବଢ଼ାଇଛନ୍ତି ହରିୟାଣା ସରକାର। କିଛି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନାଏବ ସୈନି। ସେ କହିଛନ୍ତି କି ତୁମେ ଫାଇନାଲ ଖେଳିନାହୁଁ ସତ, ମାତ୍ର ଆମ ପାଇଁ ତୁମେ ହିଁ ଚାମ୍ପିଅନ। ଜଣେ ଅଲିମ୍ପିକ ଚାମ୍ପିଅନଙ୍କୁ ଯାହା ସବୁ ସୁବିଧା ଦିଆଯାଏ ସେ ସବୁ ସୁବିଧା ଫୋଗଟଙ୍କୁ ଦିଆଯିବ। ଏହାଛଡ଼ା ସେ କହିଛନ୍ତି କି ରୌପ୍ୟ ପଦକ ବିଜେତାଙ୍କୁ ଯେଉଁ ସବୁ ସମ୍ମାନ ଦିଆଯାଏ, ଯେଭଳି ସ୍ୱାଗତ କରାଯାଏ, ସେପରି ଫୋଗଟଙ୍କ ସ୍ୱାଗତ କରାଯିବ। ଅଲିମ୍ପିକ ରୌପ୍ୟ ବିଜେତାଙ୍କୁ ଯେଉଁ ପୁରସ୍କାର ଦିଆଯାଉଥିଲା ତାହା ମଧ୍ୟ ଦିଆଯିବ। ଏଭଳି କିଛି ଲେଖି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାଏବ ସିଂ ସୈନି। ହରିୟାଣାର କ୍ରୀଡ଼ା ନୀତି ଅନୁସାରେ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 6 କୋଟି, ରୌପ୍ୟ ବିଜେତାଙ୍କୁ 4 କୋଟି ଦିଆଯାଏ। ଏହାସହ 2.5 କୋଟି ବ୍ରୋଞ୍ଜ ପଦକ ବିଜେତାଙ୍କୁ ମିଳିଥାଏ। ସେହି ଅନୁଯାୟୀ ବିନେଶ ଫୋଗଟ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିବାରୁ ତାଙ୍କୁ 4 କୋଟି ଦିଆଯିବ। ଏନେଇ ନିଜ ଏକ୍ସ ଆକାଉଣ୍ଟରେ ଘୋଷଣା କରିଛନ୍ତି ହରିୟାଣା ସରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।